ନିତ୍ୟାଶ୍ରୀଙ୍କ ଘର ଆଗରେ ଏକାଠି ହୋଇଛନ୍ତି ତାଙ୍କର କେତେକ ପ୍ରିୟ ସାଙ୍ଗ। ସେମାନଙ୍କ ସହିତ ଉପସ୍ଥିତ ଅଛନ୍ତି ବାପା ମା ଓ ଆତ୍ମୀୟ ସୁଜନ। ସମସ୍ତେ ଏକାଠି ହୋଇଛନ୍ତି ନିତ୍ୟାଶ୍ରୀଙ୍କ ଖୁସିରେ ଅଂଶୀଦାର ହେବା ପାଇଁ। ଆତ୍ମତୃପ୍ତିରେ ବିଭୋର ହୋଇ ଉଠିଛନ୍ତି ସମସ୍ତେ। କିଏ ଚେହେରା ଓ ଚାହାଣିରେ ଖୁସି ପ୍ରକଟ କରୁଛନ୍ତି ତ କିଏ ଛାତି ଭିତରେ ରଖିଥିବା ଆବେଗକୁ ଶବ୍ଦରେ ମିଶାଇ ସ୍ରୋତର ବିପରୀତ ଦିଗରେ ନିତ୍ୟାଶ୍ରୀଙ୍କ ସଂଘର୍ଷ ଓ ସଫଳତାର ଜୀବନୀ କାହାଣୀ କହୁଛନ୍ତି। ଜଣେ ମାମୁଲି ଅଟୋ ଚାଳକଙ୍କ ପୁଅ ନିତ୍ୟାଶ୍ରୀ ଏବେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇତିହାସ ବିଭାଗରେ ସର୍ବୋଚ୍ଚ ନମ୍ବର ରଖି ସ୍ୱର୍ଣ୍ଣପଦକ ପାଇବାକୁ ନେଇ ସମସ୍ତେ ଖୁସି। ବାଲିଝରି ପଞ୍ଚାୟତର ସମିତି ସଭ୍ୟ ମହେଶ୍ୱର ସେଠୀ କହିଛନ୍ତି, ପାଠ ତ ଅନେକ ପଢ଼ିଛନ୍ତି କିନ୍ତୁ ନିତ୍ୟାଶ୍ରୀ ଏଭଳି ସ୍ୱର୍ଣ୍ଣପଦକ ପାଇ ଆମକୁ ଗର୍ବିତ କରାଇଛନ୍ତି। ତାଙ୍କର ଜଣେ ବନ୍ଧୁ ପ୍ରଦ୍ୟୁମ୍ନ ବେହେରା କହନ୍ତି, ମୋ ସାଙ୍ଗ ପାଇଁ ମୁଁ ଅତ୍ୟନ୍ତ ଖୁସି। ବାଲିଝରି ଗ୍ରାମ ପଞ୍ଚାୟତର ଏଇଟା ନୂଆ କରି ଆମର ଗୋଟେ ଗର୍ବ ଏବଂ ଗୌରବ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାକୁ ଦୀର୍ଘାୟୁ କରନ୍ତୁ, ତାର ଶିକ୍ଷାଦାନ ଆହୁରି ଅଗ୍ରଗତି ହେଉ। ଏବଂ ସରକାରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ଗୋଟେ ଗରିବ ପିଲା, ବାପା ଜଣେ ଅଟୋ ଚାଳକ, ବହୁତ ଦୁଃଖ କଷ୍ଟରେ ସେ ପାଠ ପଢ଼ୁଛି, ସଂଘର୍ଷ କରିକି ପାଠ ପଢ଼ୁଛି। ଆଶା କରିବି, ସରକାରଙ୍କ ପାଖରେ ଦାବି ମଧ୍ୟ କରୁଛି ଯେ ଏଭଳି ପିଲାଙ୍କୁ କିଛି ପ୍ରୋତ୍ସାହନ ମିଳୁ, ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଲେ ସେ ନିଶ୍ଚିତ ତାର ଶିକ୍ଷାକୁ ଆହୁରି ଆଗକୁ ଆଗକୁ ନେବ, ଭଲ ପ୍ରଫେସର୍ଟେ ମଧ୍ୟ ହୋଇପାରିବ। ଆମ ସାଙ୍ଗ ତ କେଉଁ ସାଙ୍ଗ ବି ଏତେ ବାଟ ଯାଇନଥିଲେ, ଯେହେତୁ ଆମ ସାଙ୍ଗ ଗୋଲ୍ଡ ମେଡ଼ାଲ୍ ପାଇଛି, ମୁଁ ନିଜେ ବହୁତ ଖୁସି, ମୋ ସାଙ୍ଗ ତରଫରୁ ମୁଁ ବହୁତ ଖୁସି। ଅଙ୍କଲ ଆମର ଜଣେ ଅଟୋ ଚାଳକ, ସେ ଅଟୋ ଚଳାଇକି ତାକୁ ବହୁତ ପାଠ ପଢ଼ାଇକି ଉପରକୁ ନେଇଛନ୍ତି। ସରକାର ତରଫରୁ କିଛି ଆର୍ଥିକ ସହାୟତା ମିଳେ, ସେ ନିଜକୁ ଉପରକୁ ନେଇପାରିବ ଏବଂ ଗାଁକୁ ମଧ୍ୟ ଗର୍ବ। ନିତ୍ୟାଶ୍ରୀଙ୍କ ବାପା ବିରଞ୍ଚି ନାରାୟଣ ସ୍ୱାଇଁ ଅଟୋ ଚାଳକ ହୋଇଥିବା ବେଳେ ମା ଝରଣା ମଞ୍ଜରୀ ଜଣେ ଗୃହିଣୀ। ପୁରୁଣା କାଳିଆ ଟିଣ ଛପର ଛୋଟ ଏକ ଘରେ ବାପା ମା ଓ ଭାଇ ଭଉଣୀଙ୍କ ସହିତ ରହନ୍ତି ନିତ୍ୟାଶ୍ରୀ। କାନପୁର ଓ ନରସିଂହପୁରରୁ ଯୁକ୍ତ 2 ଓ ଡିଗ୍ରୀ ହାସଲ ପରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଇତିହାସ ବିଭାଗରେ ଲେଖାଇଥିଲେ ନା, କିନ୍ତୁ କରୋନା କଟକଣା ପାଇଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବା ବେଳେ ବାପାଙ୍କ ରୋଜଗାର କମିଯାଇଥିଲା। ଏଭଳି ଅବସ୍ଥାରେ ଦାଉ ସାଧିଥିଲା ତାଙ୍କର ସ୍ୱାସ୍ଥ୍ୟ। ଏ ସମସ୍ତ ପ୍ରତିକୂଳ ପରିବେଶ ସତ୍ତ୍ୱେ ନିତ୍ୟାଶ୍ରୀ କିନ୍ତୁ ପାଠପଢ଼ାକୁ ଫୋକସ୍ କରିଥିଲେ। ପରିଶ୍ରମର ଫଳ ଆମେ ପାଇଛୁ ବୋଲି ତାଙ୍କ ମା କହିଥିବା ବେଳେ ସରକାରୀ ସହାୟତା ମିଳିଲେ ପୁଅ ମୋର ଅଧିକ ପଢ଼ିପାରିବ ବୋଲି କହିଛନ୍ତି ବାପା। ନିତ୍ୟାଶ୍ରୀ କହିଛନ୍ତି, ଭବିଷ୍ୟତରେ ମୁଁ ପ୍ରଫେସର ହେବି ଓ ନିଜ ଅଞ୍ଚଳର ଶିକ୍ଷାର ମାନ ବୃଦ୍ଧି ଦିଗରେ କାମ କରିବି। ପୁଅ ତ ଗୋଲ୍ଡ ମେଡ଼ାଲ୍ ପାଇଛି, ନିଶ୍ଚୟ ଖୁସି ଲାଗୁଛି। ହେଲେ ଆମ ବାପା ମାଆଙ୍କର ପରିଶ୍ରମର ଫଳ ଆମକୁ ମିଳିଯାଇଛି ଆଜି। ଯେହେତୁ ସ୍ୱାମୀ ମୋର ଜଣେ ଅଟୋ ଚାଳକ, ମଝିରେ ତାଙ୍କ ଦେହ ବହୁତ ବି ଖରାପ ପରିସ୍ଥିତିକି ଚାଲି ଯାଇଥିଲା, ତେଣୁ ସରକାରଙ୍କୁ ଆମେ ଏଇ ନିବେଦନ କରୁଛୁ ଯେ ଆମକୁ କିଛି ଅର୍ଥ ସାହାଯ୍ୟ ସହଯୋଗ କଲେ ଆମେ ବହୁତ ଖୁସି ହେବୁ। ଗୋଲ୍ଡ ମେଡ଼ାଲ୍ ପାଇଛି, ମୁଁ ବହୁତ ଗର୍ବିତ। ବହୁତ ସଂଘର୍ଷ କରି ପାଠ ପଢ଼ାଇଛି, କିନ୍ତୁ ବର୍ତ୍ତମାନ ଆହୁରି ମୋର ଟିକେ ଅଧିକ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଆର୍ଥିକ ଅନାଥ ରହୁଛି। ପିଜିର ଦ୍ୱିତୀୟ ବର୍ଷରେ ମୁଁ ହାଏଷ୍ଟ CGPA ତଥା ହାଏଷ୍ଟ ମାର୍କ ସହିତ ଖୋଳ ୟୁନିଭର୍ସିଟିରୁ ଗୋଲ୍ଡ ମେଡ଼ାଲ୍ ପାଇଛି ଏବଂ ଏହି ସଫଳତାର ଶ୍ରେୟ ମୁଁ ମୋର ପ୍ରଫେସରମାନଙ୍କୁ, ମୋ ବାପା ମାଆ ଏବଂ ମୋର ଯେତେ ସବୁ ବନ୍ଧୁ ପରିବାର ବର୍ଗ ତଥା ଯେଉଁମାନେ ବି ମୋର ମଙ୍ଗଳ କାମନା କରନ୍ତି ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହେଁ। ଆର୍ଥିକ ଅନଟନ ତଥା ଭାବ ମଧ୍ୟରେ ମଧ୍ୟ ସଫଳତା ପାଇଛି, ଶେଷରେ ଖୁସି ଲାଗୁଛି ଏବଂ ଏହାପରେ ମୋର ଏମ୍ଫିଲ୍ ଏବେ ଚାଲିଛି ରେଭେନ୍ସା ୟୁନିଭର୍ସିଟିରେ ଏବଂ ଭବିଷ୍ୟତରେ ମୁଁ ଗୋଟେ ଭଲ ଇତିହାସ ଅଧ୍ୟାପକ ହେବାର ଲକ୍ଷ୍ୟ। କଠିନ ଅଧ୍ୟବସାୟ ଓ ଲକ୍ଷ୍ୟ ପ୍ରତି ନିଷ୍ଠା ନିତ୍ୟାଶ୍ରୀଙ୍କୁ ଆଣିଦେଇଛି ଏଭଳି ସଫଳତା। ଏବେ ତାଙ୍କୁ ନେଇ ଗାଁ ଓ ପରିବାର ଦେଖିବା ଆରମ୍ଭ କରିଛି ନୂଆ ନୂଆ ସ୍ୱପ୍ନ। ତାଙ୍କର ସ୍ୱପ୍ନ ସବୁରେ ଡେଣା ଲାଗୁ ଅର୍ଗସର କାମନା। କଟକ ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।